ब्रेक परे आपण को पुणि थरे स्वागत। विधानसभा जेतेबेले आरंभ हुए प्रत्येक दिन कौन हुए चिराचरित धारे जदि आम देखि आसीबा प्रथम 10:30 बेल को गृह आरंभ हुए प्रश्न काल ता भितरे हटगोल किछि मात्रा रे प्रसंग को लेकि माने सदस्य माने सामना को आसंती प्रतिवाद करंती तापर गृह मुलतवी बारंबार मुलतवी एवं शेषरे परदिन को गृह मुलतवी घोषणा करा जाय। किंतु ए प्रसंग को लेकि आज उद्वेग प्रकाश करिसेंती विरोधी दल नेता श्रीजुक्त नरसिंह मिश्र कहते मकरी जकरी अर्थात खुशी मजा क्रिटिसाइज विभिन्न प्रसंग को नहीं करा किंतु उचित दिगरे आलोचना हो ना गुरुत्व जहां रहा कथा प्रकृत में से गुरुत्व रोना ए प्रसंग को नहीं आज आम आलोचना विधानसभा जो गुरुत्व प्रकृत में हर कि विधानसभा प्रसंग को नहीं आम आलोचना करवा आम सहित अतिथि मान उपस्थित अच्छा वरिष्ठ सांबादिक श्रीजुक्त रवि दास आम सहित उपस्थित अच्छा आम सहित भारतीय जनता पार्टी पक्षर विधायक रवि नायक उपस्थित अच्छा आम सहित उपस्थित अच्छा कांग्रेस पक्षर विधायक तलसरार विधायक डॉक्टर प्रफुल्ल माझी आम सहित किसी समय भितर जोड़ी हे सरकारी दल मुख्य सचेतक श्रीजुक्त अनंत दास प्राथमिक भाव मुझे समस्त को स्वागत करुच्ची। प्रथम डॉक्टर प्रफुल्ल माझी मुझे प्रतिक्रिया नाक चाहिए जे नरसिंह मिश्र जो प्रतिक्रिया रखिले कि देखुंत प्रकृत में वास्तविक से चित्र कि इट्स ए 100% फैक्ट। आज विरोधी दल नेता क्षोभ प्रकाश कर भूल हमनी मकरी जकरी जो वर्डिंग यूज कर विधानसभा जो गारिमा रही विधानसभा जो भाया डिबेट हवा कथा मोर विगत दिन कथा मन पड़ी दिस इज माइ थर्ड टाइम इन द विधानसभा मु प्रथम करी जेते बेले आसली हाउस को दी अढ़े वर्ष तलर कथा मु कहबी से समय विधानसभा जो भाया चर्चा होता डिबेट होता से शुणा भाया डिबेट होता और से समय 100% प्रेजेंट रोते सदस्य सदस्य मान प्रसंग ए कथा काटुची छुई से कथा तो मुझे कही पारिनी किंतु साधारण जनता जो मैंने आज विधानसभा को देखुं जो मैंने विधानसभा खबर से पहुंचुची से प्रकृत में विस्मित विधानसभा भितर मानवर सदस्य मैंने बकरी जकरी करोट अनकोट कर श्रीयुक्त नरसिंह मिश्र श्रीयुक्त रवि नायक मुझे प्रतिक्रिया नाक चाहिए प्रकृत में वास्तविकता को आस्था रखे साधारण लोकटी देखो इटा दीटा कथा हूँ विधानसभा तो आज राज्य विषय नहीं विभिन्न इश्यू को लेकर आलोचना होता है दीटा मत दीटा दल मुख्य भूमिका रही गोटे सरकारी दल गोटे विरोधी दल विरोधी दल और सरकारी दल भितर आज देखा जाऊँगी जे विभिन्न जो प्रकार इश्यू को लेकर जो प्रकार दुम्बी तोफान कर ये गुरुत्वटा जो आपण अनुभव करिथिबे सही दृष्टिरु स्पीकर दायित्व गृहर नेतांकर दायित्व सबुठारु एवं अपोजिशन लीडरंकर दायित्व सबुठु बहुत बड़ गुरु दायित्व अछि। आमे तो थार्ड ये अपोजिशन रे अछु आमर मान्यता बहुत कम अछि किंतु यहा आज देखिबे जे आरंभ हला कि आपण विधानसभा ए नुआ सरकार गठन हला परे विधानसभा आरंभ हेबा खणी आपण अनुभव करूथिबे विगत दिन में राति 10:11 दीटा पर्यंत 4 पर्यंत मु देखी सीरियसनेस लागुथिला 4 पर्यंत देखी एकदम एकदम किंतु को कारण नैकरा जो आमर करा गला जे 5टा रु बंद हि जिवो ओके ए प्रकार तो व्यवस्था जो माने डिसीजन डिसाइड करले जो सर्वदलीय बैठक डिसाइड कले एटा बहुत बहुत बड़ से सर्वदलीय बैठक आपण भी तो गोटे अंश थिले नै से सेही समय आमे कहि छु आमे कहि छु एथि पै गोटे रूल्स बदले देले ओके माने विगत दिन रे से प्रकार रूल थिला जे सकाळ 4टा पर्यंत हितना किंतु से रूल जो बदली देले एटा सरकार बहुत बड़ भूल टे कले जहां प्रसंग को भित्ति करके आज विरोधी दल नेता श्रीयुक्त नरसिंह मिश्र ये प्रसंग टी ये बृत्ति टी रखिले मुझे अपेक्षा करुच्चे आम सहित श्रीयुक्त अनंत दास जोड़ी मुझे से प्रसंग को गुरुत्व रखी और से प्रसंग को आणवी आलोचना भितर को श्रीयुत रवि दास मुझे पाक फेरुचे पूरा मोट उपर जी प्रसंग को आम चर्चा भितर को ना वर्तमान चित्र जहां सामना को आसूच जो कथ रवि नायक मत कहते पूर्व विधानसभा गोटे निर्दिष्ट
निर्दिष्ट सीमा भितर निर्दिष्ट समय भितर बंदी होइकि रहू नथिला आवश्यक पड़ने चर्चा को संप्रसारित करा जाउथिला एवं वर्तमान चित्र होउछि जे किछि मात्र समय पर मूलतवी मूलतवी पर पुणी स्थानांतर होउछि बा पुणी थरे संप्रसारित होउछि परदिन को बा मूलतवी परदिन को घोषणा कर दिया जाउछि आ अर्थ विधानसभा जो गुरुत्व ता हराउछि कि नहीं सम गोटे कथा सम ठीक अच्छी सम एमती करबा उचित भी नहीं काई करछने मु जानिनी ओके कले नियम मध्य बदली दिहाई किंतु कथा होची हेला सेही समय भितर हो मध्य जो समय भितर हो मध्य गोटे गृह जो मर्यादा रहबा कथा गृह जो आलोचना मु विधानसभा 40 वर्ष काल देखी भितर देखी रिपोर्टिंग देखी अन्यान भाग देखी गोटे विधानसभा बजेट अधिवेशन बजेट अधिवेशन बहुत गुरुत्वपूर्ण अधिवेशन भाव विवेचित हुए बजेट अधिवेशन आप देख बजेट अधिवेशन गत पूर्व से कथा देखी गोटे बजेट अधिवेशन आप देखिए यही भाव में होती बर्तमान आप देखिए अनेक विभाग कौन सी जिनस गृह आलोचना भी हो पार खाली शेषे दिजाव जे गृहत हो गला सर्वसम्मति क्रमे सर्वे गृहत हो गला कह गिलोटेन की चली जो परंपरा कितु गृह आलोचना हो पार नहीं जो बड़ कथा हूँ विधानसभा कहीं विधानसभा एग्जीक्यूटिव कार्य सरकार कार्य स्क्रूटिनाइज हो सरकार आनसरेबल हो सरकार जो लोक मान उत्तरदायी सीटा विधानसभा जरिया हूँ कि विधानसभा जरिया हो पार नहीं विधानसभा सरकार से उत्तरदायित्व नवा यार तीन टा कारण अच्छी भावुची देखु गोटे बड़ कथा हूँ धीरे धीरे अनुभव कराई आगुरी जो मैसी मेजोरीटी कहुची 117 ओडिशा विधानसभा आगुर नई कांग्रेस भी जानकोला पट्टनायक बेले दीदी थर विजु पट्टनायक बेले तो आहरी अधिक आई कि भाव गृह मर्यादा को नष्ट कर सरकार करपति करगेन ये नियम संशोधन कथा कहटा विधानसभा सभी मैंने भाविक नियम संशोधन कर गृह निष्पत्ति नौ मोर कथा हूँ ये घटन गृहर नेता आपण जी अंतदास आसवे बर्तमान सी तो हूँ चीफ व्हिप गवर्नमेंट संसदीय दल संसदीय तेनालीरु चीफ व्हिप एकर भी अच्छा एम बराबर गोटे हुए गृह बारंबार आलोचना कथा जी भाव मर्यादा पुनर्व डिबेट सब कथा कौन असुविधा छोटी पर आम सहित जोड़ी होती अनंत दास गोटे छोट विरती खुब शीघ्र फेर ब्रेक पर आपको पुणि थे स्वागत आम सहित तो जोड़ी सरकारी दलर मुख्य सचेतक श्रीयुक्त अनंत दास श्रीयुक्त अनंत दास आपको स्वागत करुच्छे आलोचना को आप जोड़ी हवा पूर्व ए प्रसंग को नहीं आम आलोचना करूलु प्रकृत में नरसिंह मिश्र विरोधी दल नेता जो प्रसंग आज बृत्ति में रखिले आपड़ स्वीकार करती कि मकेरी जोकेरी हो विधानसभा जो गोटा नरसिंह मिश्र विरोधी दल नेता गोटे सीनियर नेता जो गोटा कहते सी आगे निज दल कथा निजर जो चीफ हुई कथा एवं जो सहयोगी भाई मान अच्छा कथा विचार करवा उचित आप देख दिन पर विरोधी पर आम 14 तारीख अनंत दास नरसिंह मिश्र गृह विरोधी दल नेता जन गृह सम्मानस्पद व्यक्ति कथा केवल दल कथा से बुझे आर कथा बुझा कई ना आपंकर दायित्व ना दल गृह भितर सदस्य मान कथा बुझार मु कह मो कथ शुणी सारे पचारे कहतु जो कथा से कही आपड़ी निरीक्षण करेंगे विधानसभा जो कंडक्टर बिजनेस चली दिदिन कथा कहि का प्रश्न उत्तर है प्रश्न उत्तर परे परे चाषी आत्महत्या प्रश्न उठे सांगे सांगे ओएल को चली आसे कांग्रेस दल भाई मैंने आसिक हो हल्ला कले ये गोटे अभ्यास परिणत हो जे पोडियम उपरू चढ़ा एवं माइक भांगा एवं स्पीकर को काम करे नदी तांकर कलम जहाँ टाणी कागज पत्र छिड़ा इत्यादि इत्यादि जदि तापरे हाउस एडजर्न है हाउस एडजर्न पुणी रिज्यूम होगा चलला आज ठीक प्रश्न काल आरंभ हवा संगे संगे बीजेपी दल मैंने बीजेपी दल भाई मैंने सी 5-6 जन ओएल को चल आसे सेम प्रश्न जो गत काली कांग्रेस दल उठे
खुब अल्प समय भितर आलोचना को सीमित रखा पड़ो प्रसंग हूँ जो कथा कहते से दृश्य देखु प्रकृत पक्षर कारण टी कौन कहीं वेल भितर को आसुचार विरोधी दल सदस्य मैंने ସେଟା କାରଣଟା ତାଙ୍କୁ ପଚାରିବେ ସବୁଥିରେ ବିରୋଧୀ ଦଳ ମାନେ ଠିକ ଅଛି ମୁଁ ସିଧାସଳଖ ଆସୁଛି ଆମ ସହିତ ଡକ୍ଟର ପ୍ରଫୁଲ୍ଲ ମାଝୀ ଉପସ୍ଥିତ ଅଛନ୍ତି ମୁଁ ଟିକେ ଅଟକଉଛି ଆପଣଙ୍କୁ ଅନନ୍ତ ଦାସ ମୁଁ ଟିକେ ଅଟକଉଛି ଆପଣଙ୍କୁ ସେ ତ ରବି ନାୟକ କାହିଁକି ଆପଣମାନେ ୱେଲ୍ ଭିତରକୁ ଆସୁଛନ୍ତି କାହିଁକି ଆପଣମାନେ ହଟ୍ଟଗୋଳ କରୁଛନ୍ତି ଦେଖନ୍ତୁ ଯେ ଏ ସରକାର ଆଜି ଲୋକଙ୍କୁ ଯୋଉ ଭରସା ବିଶ୍ୱାସ ଦେବା କଥା ଯଦି ମନ୍ତ୍ରୀ ଯଦି ଉତ୍ତର ରଖିଲେ ଆଉ ସେ ଉତ୍ତର ଯଦି ଭୁଲ ହୁଏ ସେ ଦାୟୀ କେବଳ ସେ ଅଫିସର ହେଉଛି ସରକାର କିମ୍ବା ସେ ମନ୍ତ୍ରୀ ସେ ଦାୟୀ ହେଉନାହାନ୍ତି ଏଇଟା ଅତି ଦୁର୍ଭାଗ୍ୟ ଓଡ଼ିଶାର ବହୁତ ବଡ଼ ଦୁର୍ଭାଗ୍ୟ କାହିଁକି ଆପଣମାନେ ୱେଲ୍ ଭିତରକୁ ଆସୁଛନ୍ତି କାହିଁକି ହଟ୍ଟଗୋଳ କରୁଛନ୍ତି ନାଇଁ ଦେଖନ୍ତୁ ବିଧାନସଭାର ଗାରିମା ଏଠି ଡେଫିନେଟଲି କମିଛି କହିଲେ କିଛି ଭୁଲ ହେବନି ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ବସନ୍ତିନି ଗୃହକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି ସିଏ ହେଉଛି ଦୁର୍ଭାଗ୍ୟର ବିଷୟ ଆପଣ ଯଦି ପ୍ରତିଦିନର ଘଟଣାବଳୀ ଦେଖିବେ ମୁଖ୍ୟମନ୍ତ୍ରୀ କେତେ ସମୟ ବସୁଛନ୍ତି ଯୋଉ ପ୍ରସଙ୍ଗକୁ ଭିତ୍ତି କରିକି ନରସିଂହ ମିଶ୍ର ଆଜି ବିବୃତ୍ତି ରଖିଛନ୍ତି ସେ ସ୍ପଷ୍ଟ କହିଛନ୍ତି ସ୍ପଷ୍ଟ ବିବୃତ୍ତି ଦେଇଛନ୍ତି ଗୃହ ବାହାରେ ଯଦିଓ ସେ ବିବୃତ୍ତି ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଚାଷୀ ହାଡ଼ୁ ଭଗତୀଙ୍କର ଯୋଉ ଆତ୍ମହତ୍ୟା ପ୍ରସଙ୍ଗରେ ମନ୍ତ୍ରୀ କହିଲେ ଯେ ତାଙ୍କର ଚାଷ ଜନିତ ସମସ୍ୟା ନଥିଲା ପାରିବାରିକ କଳହ ଥିଲା ଏକଥା ମିଛ ବୋଲି ଯେତେବେଳେ ପରିବାର ଲୋକ ପ୍ରତିବାଦ କଲେ ସେତେବେଳେ ମନ୍ତ୍ରୀ କହିଲେ ମତେ ଯାହା ଜିଲ୍ଲାପାଳ ଉତ୍ତର ବା ତଥ୍ୟ ଦେଲେ ସେହି ତଥ୍ୟକୁ ଆଧାର କରିକି ମୁଁ ଏ ଉତ୍ତର ରଖିଲି ଏବଂ ଜିଲ୍ଲାପାଳଙ୍କୁ ଯେତେବେଳେ ପଚରାଗଲା ଜିଲ୍ଲାପାଳ କହିଲେ ତଳିଆ କର୍ମଚାରୀ ଯାହା ଉତ୍ତର ଦେଲେ ବା ଯାହା ଅନୁଧ୍ୟାନ କରିକି ଆସିଲେ ତାକୁ ମୁଁ ମନ୍ତ୍ରୀଙ୍କ ପାଖକୁ ପଠାଇଦେଲି ପ୍ରକୃତରେ ଉତ୍ତରଦାୟିତ୍ୱ କାହାର ସରକାର କୌଣସି ଜିନିଷ ଉପରେ ସିରିୟସନେସ୍ ନାହିଁ ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲି ଏବଂ ଲିଡର ଅଫ୍ ଅପୋଜିସନ୍ ଯାହା କହିଥିଲେ ଯେ ଇଏ ହେଉଛି ୱାର୍ଲଡ ବୁକ୍ ଅଫ୍ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ମୁଖ୍ୟମନ୍ତ୍ରୀ ଗୃହରେ ନ ରହିବା ପାଞ୍ଚ ମିନିଟ୍ ରହିକରି ଗୃହ ଛାଡ଼ିକରି ପଳେଇବା ଇଏ ହେଉଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ତ ଏଥିରେ କୁହାହଉଛି ଯେ ଆଜି କନ୍ସର୍ନ ଅଫିସର୍ସ ସେ କଲେକ୍ଟର ହୁଅନ୍ତୁ ଯିଏ ହୁଅନ୍ତୁ ଯିଏ ମିଥ୍ୟା ତଥ୍ୟ ଦେଲେ ଏବଂ ସେ ମିଥ୍ୟା ତଥ୍ୟ ଦେଲା ପରେ ଯେତେବେଳେ ପ୍ରମାଣିତ ହେଇସାରିଲାଣି ଅଲରେଡି କହିଲେ ଚଲେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ସରକାରଙ୍କର ଗୋଟେ ଖାମଖିଆଲି ନୀତି ଚାଲିଛି ଏଠି ସରକାର କୌଣସି ବିଷୟରେ ସିରିୟସ୍ ନୁହନ୍ତି ଅନନ୍ତ ଦାସ ସରକାରୀ ଦଳ କୌଣସି ବିଷୟରେ ଗୁରୁତ୍ୱ ରଖୁନାହାନ୍ତି ବା ସେତିକି ସିରିୟସ୍ ଲାଗୁନାହାନ୍ତି ଯେତିକି ଅନ୍ତତଃ ବିରୋଧୀ ଦଳ ଆଶା କରୁଛି ଯେତିକି ଜନସାଧାରଣ ଆଶା କରୁଛି ଡକ୍ଟର ମାଝୀ କହୁଛନ୍ତି ଶୁଣନ୍ତୁ ଜନସାଧାରଣ ଆଶା ଯାହା କରୁଛନ୍ତି ସରକାର ସେ ଠିକ କରୁଛନ୍ତି ସରକାର ସେଥିପାଇଁ ଆଜି ନିଜେ ବିରୋଧୀ ଦଳର ସଚେତକ ମୁଖ୍ୟ ସଚେତକ ସ୍ୱୀକାର କଲେ ଯେ ଆମେ ୱେଲ୍କୁ ଆସି ଯୋଉ ଭୁଲ କରିଥିଲୁ ତେଣୁପାଇଁ ଆମେ ଯୋଉ ନିର୍ବାଚନରେ ଫେଲ୍ ମାରିଲୁ ଆମକୁ ଲୋକ ରିଜେକ୍ଟ କଲେ ନିଜେ ସ୍ୱୀକାର କଲେ ତେଣୁ ଗୃହରେ ଆପଣମାନେ ଯୋଉ ମିଥ୍ୟା ତଥ୍ୟ ରଖିଲେ ସେଥିପାଇଁ ଆପଣ ଠିକ କରିଛନ୍ତି ନା ଭୁଲ କରିଛନ୍ତି କଥା ଉଠିଲା ସେତେବେଳେ ବିଜେପି ଆଉ କଂଗ୍ରେସ ଦଳ ଉଭୟ ଡିମାଣ୍ଡ କରିପାରିଥାନ୍ତେ ପାଳି କରି କାଲି କଂଗ୍ରେସ ଦଳ କଲେ ଆଜି ବିଜେପି ଦଳ କରିବେ ପରଦିନକୁ କମ୍ୟୁନିଷ୍ଟ ଦଳ କରିବେ ଏହିପରି ଯଦି ଡ୍ରାମା ଚାଲିବ ଏବଂ ବିରୋଧୀ ଦଳ ନେତା ତାଙ୍କର ନିଜର ସଭ୍ୟମାନଙ୍କୁ କଣ୍ଟ୍ରୋଲ କରିପାରିବେ ନାହିଁ ମକାରୀ କରୁଛି କିଏ ସେଥିପାଇଁ ଦାୟୀ ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ କିଏ ଏଥିପାଇଁ ଦାୟୀ ମକାରୀ କରୁଛି କିଏ ଜୋକରୀ କରୁଛି କିଏ ସେ ରହୁଛନ୍ତି ତା ସହିତ କିଛି ସମ୍ପର୍କ ନାହିଁ କିନ୍ତୁ ସମ୍ପର୍କଟା ହେଉଛି ଯେ ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି ଯେଉଁମାନେ ବିଧାନସଭାକୁ ଅଛନ୍ତି ସେମାନେ ରେସ୍ପନ୍ସିବଲ ହେବା କଥା ତାଙ୍କ ଦାୟିତ୍ୱ ସମ୍ପନ୍ନ ରହିବା କଥା ସେମାନେ ମନ୍ତ୍ରୀଙ୍କ ଦାୟିତ୍ୱ କିଛି ନାହିଁ ପ୍ରଶ୍ନ ହେଲା ଯେ ବଡ଼ ଦାୟିତ୍ୱ କାହା ରହୁଛି ସେ ବିଷୟରେ ଆଲୋଚନା ଅନନ୍ତ ଦାସ ମନ୍ତ୍ରୀଙ୍କ ଦାୟିତ୍ୱ କଥା କୁହନ୍ତୁ କିନ୍ତୁ ବିଜେପିର ପାଞ୍ଚ ଛଅ ଜଣ ଆସିଲେ ଆପଣ ଅନନ୍ତ ଦାସ ଆପଣଙ୍କୁ ଅଟକଉଛି ଟିକେ ଶ୍ରୀତ ଅନନ୍ତ ଦାସ ଶ୍ରୀତ ରବି ଦାସ ଆପଣଙ୍କ ସହିତ ଏ ପ୍ରସଙ୍ଗ ଉପରେ କିଛି ମତ ରଖିବାକୁ ଚାହୁଁଛୁ ଶ୍ରୀତ ଦାସ ଶୁଣନ୍ତୁ ଦେଖନ୍ତୁ ଏଇ ଯୋଉ ଚାଷୀ ଆତ୍ମହତ୍ୟା ଘଟଣାଟି ଏ ଗୋଟେ ସଙ୍ଗୀନ କଥା କି ସାଧାରଣ କଥା ନୁହେଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା
ଏଇ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଆପଣ ଦେଖନ୍ତୁ ମନ୍ତ୍ରୀ ଯେଭଳି ଭାବରେ ଉତ୍ତର ଦେଲେ, ଜିଲ୍ଲା ପରିବାର ଲୋକ ଯାହା କହିଲେ, ଜିଲ୍ଲାପାଳ ଯାହା କହିଲେ, ଏ ଘଟଣାଟି ଏପରି ହେଇଯାଇଛି ସାରା ରାଜ୍ୟରେ ଲୋକ ଆକୁ ଚିଚାକର କରୁଛନ୍ତି। ରାଜ୍ୟ ବିଧାନସଭାର ଅଧିବେଶନ ବସିଛି। ମୁଁ କହୁଛି ସରକାରଙ୍କ ପକ୍ଷରୁ କାହିଁକି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରୁନାହାନ୍ତି, କାହିଁ କହୁନାହାନ୍ତି ଯିଏ ଯିଏ ବି ଏ ଭୁଲ ତଥ୍ୟ ଦେଇଛି, ଯିଏ ବି କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, କାହାକୁ କ୍ଷମା ଦିଆଯିବ, ଏ କଥା ଗୃହରେ ସେ କହୁନାହାନ୍ତି କାହିଁକି। ମୋର କଥା ହଉଛି ଆପଣ ବିରୋଧୀ ପକ୍ଷକୁ ଏପରି ହଟ୍ଟଗୋଳ କରିବା ପାଇଁ ମୁଁ ବହୁତ ଉତ୍ସାହିତ କରାଉଛି, କାରଣ ସରକାରଙ୍କର ଗୃହରେ ବିଶ୍ୱାସ ନାହିଁ। ସେ ଜାଣିଛନ୍ତି ତାଙ୍କ ସେ ଯାହା ଚାହୁଁଛନ୍ତି, ଯୋଉ ବିଲ୍ ଚାହୁଁଛନ୍ତି, ବିଧାନସଭାରେ ସବୁ ଡିପାର୍ଟମେଣ୍ଟ ପାସ୍ ହବ, ସେଟା ଗିଲୋଟିନ୍ ହବ, ଯେମିତି ହେଲେ ପାସ୍ କରିବେ। ତେଣୁ ଏଇ ଏମିତି କଟିଯାଉ, କୌଣସି ଜିନିଷ ଗୃହରେ ଆଲୋଚନା ନଉ ଏବଂ ସରକାର ଯୋଉ ଆକାଉଣ୍ଟେବଲ ହେବା କଥା ବିଧାନସଭାରେ ସେଟା ନଉ, ମୁଁ ଭାବୁଛି ଏଇଟା ଗୋଟେ ଉଦ୍ଦେଶ୍ୟ ପରିଣତ ହେଇଯାଏ। ଶ୍ରୀତ ଅନନ୍ତ ଦାସ, ଏବେ ଆପଣଙ୍କର ଉତ୍ତର ରଖନ୍ତୁ ଦୟାକରି। ଯୋଉ ବିରୋଧୀ ଦଳ ମାନଙ୍କ ଠାରୁ ଆପଣ ଆଶା ରଖୁଛନ୍ତି ଯେ ସେମାନଙ୍କୁ ୱେଲକୁ ଆସୁଛନ୍ତି ଏବଂ ଅନ୍ନେସେସରି ବା ଅନାବଶ୍ୟକ ଭାବେ ସେମାନେ ସେଠି ପ୍ରତିବାଦ କରୁଛନ୍ତି ଏବଂ ହଟ୍ଟଗୋଳ କରୁଛନ୍ତି, ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ତାହେଲେ ଜଣେ ମନ୍ତ୍ରୀ ଯଦି ମିଛ ତଥ୍ୟ ଦେଉଛନ୍ତି ସେଥିପାଇଁ କଣ ହବା ଦରକାର? ସେଥିପାଇଁ ତ ପ୍ରସ୍ତାବ ଆଗତ କରୁଛନ୍ତି ବିରୋଧୀ ଦଳ ନେତା, ତାପରେ ସ୍ପିକର ରୁଲିଂ ଦେବେ, ତାପରେ ଓଏଲକୁ ଆସି ଚଢିବାର କାରଣ କଣ? ସେ ପ୍ରସ୍ତାବ ଉପରେ କଣ କରାଗଲା? ଯଦି ମନ୍ତ୍ରୀ ମିଛ କଥା କହିଛନ୍ତି ଏକଥା ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ତାହେଲେ ପ୍ରସ୍ତାବ ଉପରେ କଣ କରାଯାଉଛି? କଥାକୁ ଏଡ଼ିବା କଥା ଏଇଟା, କିନ୍ତୁ କଥାର ଗୁରୁତ୍ୱକୁ ଉପଲବ୍ଧି କରାଯାଉନି, ଆ ଫଳରେ ସେଇଟା ହିଁ ଅସୁବିଧା ହେଉଛି। ଏଟା ଆଦୌ ନୁହେଁ, ଆପଣ ଯୋଉ ବିଗତ ଦିନରେ ବି ରିପୋର୍ଟ ତିଆରି କରୁଛନ୍ତି, ଆଜି ବି ଯୋଉ ରିପୋର୍ଟ ତିଆରି ହେଉଛି ସେଟା କେତେ ଦୂର ଯୁକ୍ତିସଙ୍ଗତ ଅଛି? ସେଟା କେତେ ଦୂର ଯୁକ୍ତିଯୁକ୍ତ ଅଛି? ଯୋଉ ରିପୋର୍ଟ ଆପଣ କହୁଛନ୍ତି, ଆପଣ ବିଗତ ଦିନରେ ଯୋଉ ରିପୋର୍ଟ କହୁଛନ୍ତି, ନିଜ ଭିତରେ କଳହ ଅଛି, ଆପଣ ମଦ ପିଗ୍ରା ସେ ମରିଛନ୍ତି, ଝଗଡ଼ା ହେଇକିରା ମରିଛନ୍ତି, ଏଇ ପ୍ରକାର ରିପୋର୍ଟ ଆପଣ ଦେଉଛନ୍ତି? ଆପଣଙ୍କୁ ସୁପ୍ରିମକୋର୍ଟ ସିଧା ଡିରେକ୍ସନ ଦେଲେ, ଅନନ୍ତ ଦାସ ଅନୁଧ୍ୟାନ କରାଯାଉଛି, ଅନୁଧ୍ୟାନ ରିପୋର୍ଟ ଆସିବ, ଆର ଅନ୍ତଟି କୋଉଠି, କିଛି ଟାଇମ ଫ୍ରେମ ଅଛି ନା ନାହିଁ, କିଛି ସମୟ ଅବଧି ଅଛି ନା ନାହିଁ? କଥା ଏଡ଼ିବାକୁ କଥା ପ୍ରସଙ୍ଗ ଗଡେଇବାକୁ ଗୋଟେ ପ୍ରୟାସ, ଇଏ ଅନୁମାନ ଆମେ କରୁଛି ଏକଦମ ବିଲକୁଲ ନାଇଁ ନାଇଁ ଏ ପାଳିଗମ ବିଲକୁଲ ଦୁଇ ଦିନ ହେଲା ଆଗରୁ ଆଗରୁ ଚାଷୀ ଆତ୍ମହତ୍ୟା ସେଇ କଥା କରିଛନ୍ତି, ଏବେ ବି କରୁଛନ୍ତି, ଧରା ପଇଲା ପରେ ଚେୟାର ଉପରେ ନାଚିବା, ପାଳି କରି ଟେବୁଲ ଉପରେ ନାଚିବା, ଇଏ ତ ଗୋଟେ ଅସମ୍ବିଧାନ, ତାକୁ ଆପଣମାନେ କିଛି କହୁନାହାନ୍ତି, ସେଥିପାଇଁ ମଧ୍ୟ ବିରୋଧୀ ମାନେ ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି କରାଯାଉଛି ଏବଂ ଆପଣମାନେ ଲୋକ ଏନକରେଜ କରୁଛନ୍ତି, ଡିସକରେଜ କରୁନାହାନ୍ତି। ନିଜେ ଆଜି ବିରୋଧୀ ଦଳ କହିଛନ୍ତି ଯେ ଆମେ ଏହା ସବୁ କଲୁ ବୋଲି ଆମକୁ ଲୋକ ରିଜେକ୍ଟ କରୁଛନ୍ତି, ଯେତେବେଳେ ବି ତାରା ପ୍ରସାଦ ବାହିନୀପତି ହୁଅନ୍ତୁ ବା ଶ୍ରୀତ ରବି ନାୟକ ହୁଅନ୍ତୁ, ଯେତେବେଳେ ବି ବାଇକ୍ ପର୍ଯ୍ୟନ୍ତ ଯାଇଛନ୍ତି, ପୋଡିୟମ ପର୍ଯ୍ୟନ୍ତ ଯାଇଛନ୍ତି, ଆମେ ସେତେବେଳେ ମଧ୍ୟ ସେ ପ୍ରସଙ୍ଗକୁ ସାମ୍ନାକୁ ଆଣିଛୁ ଏବଂ ବିଧାନସଭାରେ ଇଏ କଣ ହଉଛି ଏ ପ୍ରଶ୍ନ ରଖିଛୁ, କିନ୍ତୁ ଏ ମିଥ୍ୟା ତଥ୍ୟ ପାଇଁ ଆମେ ଉତ୍ତର ଚାହୁଁଛୁ। ପ୍ରକୃତରେ ଆ ଉପରେ କଣ ଉତ୍ତର ଆପଣ ରଖିବେ? ଏକଦମ ସ୍ପଷ୍ଟ ତଥ୍ୟ ରଖନ୍ତୁ, ମିଥ୍ୟା ତଥ୍ୟ କି ଠିକ ତଥ୍ୟ ସେଟା ତଦନ୍ତ ହେଲେ ଜଣାପଡ଼ିବ। ସେଥିପାଇଁ ତ ଦିଆଯାଇଛି, ପ୍ରସ୍ତାବ ଦେଇଛନ୍ତି ମାନବର ବିରୋଧୀ ଦଳ ନେତା, ପ୍ରସ୍ତାବ ଦେଇଛନ୍ତି, ସେଟା ତଦନ୍ତ ହେବ। ସ୍ୱାଧିକାର କମିଟି ଯଦି ସ୍ୱାଧିକାର କମିଟିକୁ ଯାଏ ତାହେଲେ ସ୍ୱାଧିକାର କମିଟି ତଦନ୍ତ କରିବ, ତଦନ୍ତ କରି ଦୋଷୀ ଯିଏ ସାବ୍ୟସ୍ତ ହେବ ତାକୁ ଦଣ୍ଡ ଦିଆଯିବ। ତାକୁ ନ କରି ଯଦି ଆମେ ରୁଲକୁ ହାତକୁ ନେବା ଏବଂ ନିଜେ ସମସ୍ତଙ୍କ ସମୟକୁ ନଷ୍ଟ କରିବା ବିଧାନସଭାରେ, କିଏ ସେଥିପାଇଁ ଦାୟୀ? ମୁଁ ଲାଷ୍ଟ ରିଆକ୍ସନ ନେବି ଯେମିତି ବିଧାନସଭାର ସ୍ଥିତି ବର୍ତ୍ତମାନ ଆଲୋଚନାର ମଧ୍ୟ ସେହି ସମାନ ସ୍ଥିତି ଆମେ ଅନୁଭବ କରୁଛୁ। ଡକ୍ଟର ପ୍ରଫୁଲ୍ଲ ମାଝୀ, ପ୍ରକୃତରେ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ତାକୁ ସରକାର ମୁଣ୍ଡେଇବାକୁ ପ୍ରସ୍ତୁତ ଅଛନ୍ତି କି? ଏ ଆଲୋଚନାରୁ ଅନ୍ତତଃ ସେତିକି ଅନୁମାନ କରାଯାଇ ପାରିବ କି? ସରକାରଙ୍କର ଯେହେତୁ ଆକାଉଣ୍ଟେବିଲିଟି ନାହିଁ ଏବଂ ସରକାର ସିରିୟସନେସ୍ ନାହିଁ,
ସେଇଥିଲାଗି ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁ ଚାଷୀ ଆତ୍ମହତ୍ୟାକୁ ନେଇକରି ଯେଉଁ ତୁମିତୁପା ନେଇଛି ଏବଂ କଲେକ୍ଟର ଯେଉଁ ମିଥ୍ୟା ତଥ୍ୟ ଦେଇଛନ୍ତି, କଲେକ୍ଟରଙ୍କ ବିରୁଦ୍ଧରେ ଆଜି ସୁଦ୍ଧା ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି, ଏସବୁ ଜିନିଷକୁ ଅନୁଧ୍ୟାନ କଲେ ଯାହା କାର୍ଯ୍ୟାନୁଷ୍ଠାନ ଯେଉଁ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା ସରକାର କେବେ ବି କନ୍ସର୍ନ ନୁହନ୍ତି। ସରକାର ତ ନିଜେ ଗୃହରେ ରହୁନାହାନ୍ତି, ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। ସରକାର ଯଦି ନିଜେ ଗୃହରେ ରହନ୍ତେ, ତାଙ୍କର ସମସ୍ତ ମେମ୍ବର ବି ରହନ୍ତେ, ଡିବେଟ୍ ପ୍ରପର୍ଲି ହୁଅନ୍ତା। ଡିବେଟ୍ ତ ବି ଛାଡ଼ିଦିଅନ୍ତୁ, ଭୁଲି ଯାଆନ୍ତୁ, ସେ ଡିବେଟ୍ ତ ହେଉନି। ଯେଉଁ ଭାବରେ ସରକାର କାର୍ଯ୍ୟାନୁଷ୍ଠାନ ନେବା କଥା, ବିଶେଷ କରି ଯେଉଁମାନେ ଭୁଲ ତଥ୍ୟ ଦେଉଛନ୍ତି, ଦୁର୍ଭାଗ୍ୟର ବିଷୟ ହେଉଛି। ସେଥିଲାଗି ସରକାର କନ୍ସର୍ନ ନୁହନ୍ତି, ଯେଉଁଟାକି ଆଜି ସମ୍ବେଦନଶୀଳ ଯୋଉ ହେବା କଥା ସେ ସମ୍ବେଦନଶୀଳ ବି ହେଇପାରୁନାହାନ୍ତି। ଇଏ ଯଦି ସରକାରୀ ପକ୍ଷ ହୁଏ ବା ସରକାରଙ୍କ ସମ୍ବେଦନଶୀଳତାକୁ ନେଇକି ଆମେ ଉତ୍ତରଦାୟିତ୍ୱ ତାଙ୍କ ଉପରେ ସ୍ଥିର କରିବାକୁ ଚିନ୍ତା କରୁଛେ, ଅନ୍ୟପକ୍ଷରେ ଆପଣମାନଙ୍କର ମଧ୍ୟ କୋଉଠି ନା କୋଉଠି ଗୋଟେ ଭୂମିକା ରହୁଛି। ଡକ୍ଟର ପ୍ରଫୁଲ୍ଲ ମାଝୀ, ଏ ପ୍ରସଙ୍ଗରେ ଯିଏ ବି ସେ ଭୁଲ କରୁ, ସେ ଭୁଲକୁ ସୁଧାରିବାର ଦାୟିତ୍ୱ କାହାର? ଯିଏ ସର୍ବୋଚ୍ଚ କର୍ତ୍ତା, ଗୃହର ଯିଏ ସର୍ବୋଚ୍ଚ କର୍ତ୍ତା, ସେ ଦାୟିତ୍ୱ ବି କାହିଁକି ତୁଲେଇବେନି? ଯାହାକୁ କଣ ଦଣ୍ଡବିଧାନ କରିବାର ଅଛି, ଦଣ୍ଡବିଧାନ କାହିଁ ହେବନି? ବିଗତ ଦିନରେ ଆମେ ଦେଖିଛୁ ବାଚସ୍ପତି ବି ଦଣ୍ଡବିଧାନ କରିଛନ୍ତି, ଗୃହରୁ ମଧ୍ୟ ଆସିବାକୁ ମନା କରାଯାଇଛି, ବାରଣ କରାଯାଇଛି, ଜରିମାନା ମଧ୍ୟ ଜାରି କରାଯାଇଛି ନିଶ୍ଚିତ ଭାବେ। ସହିତ ରବି ନାୟକ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ପ୍ରକୃତରେ ଏ ପ୍ରସଙ୍ଗ ପାଇଁ। ଯଦି ସରକାରୀ ଦଳକୁ ଆମେ ଦାୟୀ କରୁଛେ, ତାହେଲେ ବିରୋଧୀ ଦଳଙ୍କର ମଧ୍ୟ କିଛି ଭୂମିକା ଆପଣ ଅନୁଭବ କରୁଛନ୍ତି କି ନାହିଁ? ପ୍ରକୃତରେ ଆର ଅନ୍ତ କୋଉଠି ଘଟିବ, ଏ ମକରି ଆଉ ଜୋକରି ଆର ଅନ୍ତ କୋଉଠି ଘଟିବ ଏବଂ ସେ ଗୁରୁତ୍ୱ କେବେ ଫେରିବ ବିଧାନସଭା? ଦେଖନ୍ତୁ, ସରକାରକୁ ତାଗିଦ କରିବାର କାମ ହେଉଛି ବିରୋଧୀ ଦଳର। ଆଉ ବିରୋଧୀ ଦଳର ଯୋଉ କିଛିଟା ଫୋରମ ରହୁଛି, ମାନେ ପାଟିତୁଣ୍ଡ କରିବା କି ହାଉସରେ କିଛି ସମୟ ଇଏ କରିବା, ଏଇଟା ଏଇଟା ବିରୋଧୀ ଦଳ ଏଥିପାଇଁ ତାଗିଦ କରେ ଯେ ଯଦି ସରକାର ଯଦି ଯେଉଁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ନ ଆସିଲା କି ଦାୟିତ୍ୱ ଠିକ୍ ଭାବରେ ତୁଲେଇ ନ ପାରିଲେ, ସେହି ସମୟରେ ବିରୋଧୀ ଦଳ ସେ ପ୍ରକାର ଭୂମିକା ଆପଣାଇଥାଏ। ଆପଣ ଏଇନା ଏଇଠି ଅନୁଭବ କରିପାରୁଥିବେ, ଯେଉଁ 174 ଜଣ ଚାଷୀ ବିଗତ ଦିନରେ ମଲେ, କୋଉ ପ୍ରକାର ଉତ୍ତର ଆସିଥିଲା? ଆପଣ ଯଦି ଅନୁଗୁଳର ଯଦି ଏକ୍ଜାମ୍ପଲ ନେବେ, ଅନୁଗୁଳର ଯଦି ଏକ୍ଜାମ୍ପଲ ନେବେ, ସେଠି ଯୋଉ କୃଷି ବିଭାଗକୁ ଯୋଉ ଋଣ କରାଯାଇଥିଲା, ସେତିକି ଯେତେବେଳେ ଆର୍ଟିଏରେ ମାଗିଲେ ଚାଷୀମାନେ, ସେ ଘର ଲୋକ ଆର୍ଟିଏରେ ମାଗିଲେ, ସେହି ସମୟରେ ଉତ୍ତର ଆସିଲା ଯେ ଏହା ଋଣ ଜନିତ ହିଁ ମୃତ୍ୟୁ ବଳିକା ସେ ପ୍ରକାର ଉତ୍ତର ଆସିଲା। ସେହି ପ୍ରକାର ଉତ୍ତରକୁ ଗୋଟେ କଥା କହିବି ଯେ ଏଇ ଚୋରି ସ୍ୱାଧିକାର ଭଙ୍ଗ କଥା ଆସୁଛି, ମୁଁ ଗୋଟେ ଆଜି ଅନନ୍ତ ଦାସକୁ ତାଙ୍କର ଉତ୍ତର ରଖିଲା ପରେ କମ୍ ସେ କମ୍ କୁହନ୍ତୁ, ଏଇଥିପାଇଁ ଯୋଉ ଚାଷୀ ଆତ୍ମହତ୍ୟା ହେଉଛି ଆଉ ସଠିକ୍ ତଥ୍ୟ କି ମିଳିବା ପାଇଁ ଗୋଟେ ହାଉସ କମିଟି କରିବେ କି? ଆଉ ସେ ହାଉସ କମିଟି ଯିବ ଆଉ ସମ୍ପୂର୍ଣ୍ଣ ତଥ୍ୟ କରିବ? ଅନନ୍ତ ଦାସ, ଆପଣଙ୍କର ଦୁଇଟି ପ୍ରସଙ୍ଗରେ ମୁଁ ଉତ୍ତର ଚାହିଁବି, ଯାହା ସହିତ ରବି ନାୟକ କହୁଛନ୍ତି ହାଉସ କମିଟି କରାଯିବ କି, ଦ୍ୱିତୀୟ ପ୍ରସଙ୍ଗରେ ଯୋଉ ଅନୁଧ୍ୟାନ କଥା କହୁଛନ୍ତି, ଯୋଉ ତଦନ୍ତ କଥା କହୁଛନ୍ତି। ଆପଣଙ୍କର ଯେତେବେଳେ ପ୍ରାଥମିକ ରିପୋର୍ଟ ଆସିଲା, ପ୍ରାଥମିକ ତଥ୍ୟ ମନ୍ତ୍ରୀ ନିଜେ ରଖିଲେ, ସେତେବେଳେ ପରିବାର ଲୋକମାନେ ପ୍ରତିବାଦ କଲେ, ଆଠୁ ବଡ ପ୍ରମାଣ ଆପଣଙ୍କର ପାଇଁ କଣ ଦରକାର? ନା, ପରିବାର ଲୋକମାନେ ଯୋଉ ପ୍ରତିବାଦ କଲେ ସେଥିପାଇଁ ତ ଆଉଥରେ ତଦନ୍ତ ହଉଛି, ତଦନ୍ତ ଆପଣ ମିଛ କହିଥିଲେ ସେଥିପାଇଁ ସେମାନେ ପ୍ରତିବାଦ କଲେ। ତାପରେ ସେଟା ସ୍ୱାଧିକାର ଭଙ୍ଗ କମିଟିକୁ ଗଲେ, ସ୍ୱାଧିକାର ଭଙ୍ଗ କମିଟିର ତଦନ୍ତ ହେବା ପରେ ସେଟା ସତକ କୋଉଟା ମିଛ କୋଉଟା ଜଣା ପଡିବ। ଅବଲମ୍ବନ କରୁଛନ୍ତି ଏଡେଇବାକୁ ଚେଷ୍ଟା କରୁଛନ୍ତି ନିଶ୍ଚିତ ଭାବେ। ଶ୍ରୀତ ରବି ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ, ପୁରା ଆଲୋଚନା ଭିତରେ ନିଷ୍କର୍ଷ ଆପଣ? ଅନନ୍ତ ବାବୁ ବର୍ତ୍ତମାନ ବିଧାନସଭାରେ ଜଣେ ସିନିୟର ମେମ୍ବର, ତିନି ଟର୍ମ ସେ ରହିଲେଣି। ମୋର କହିବା କଥା ହେଉଛି, ବିଧାନସଭାରେ ଏ ଧରଣ ଆଚରଣ କାହିଁକି ବିରୋଧୀ ପକ୍ଷ କରୁଛନ୍ତି? ଏ ବିଷୟରେ କେବେ ଚିନ୍ତା କରିଛନ୍ତି କି? ଏଇଟା ତ ଆଗରୁ ହଉଥିଲା, କାହିଁକି ଏବେ ହଉଛି, କୋଉଠି ଭୁଲ ହଉଛି, ଏ ବିଷୟରେ କୌଣସି ଚିନ୍ତା? ମୁଁ ଭାବୁଛି ସେ ଯେହେତୁ ଚିଫ୍ ହୁଇପ୍ ଦଳର, ସେ ନିଶ୍ଚୟ ବିଷୟରେ ଚିନ୍ତା କରୁଥିବେ ଯେ କାହିଁକି କଥା ହଉଛି, କୋଉଠି ଭୁଲ ହଉଛି, ଏ ବିଷୟରେ ମୁଁ ଭାବୁଛି ଚିନ୍ତା କରିନାହାନ୍ତି। ଯଦି କରିଥାନ୍ତେ, ମୁଁ ଭାବୁଛି ଏଠି ବଡ କଥା ହଉଛି, ସରକାରଙ୍କ ପକ୍ଷରୁ ଯୋଉ ଇନିସିଏଟିଭ ନେବା କଥା ସେ ଇନିସିଏଟିଭ ନିଆ। ମୁଁ ଯେମିତି କହିଲି, ଏଠି ଯଦି ମୁଖ୍ୟମନ୍ତ୍ରୀ ପ୍ରଥମ, ଏଟା ସଙ୍ଗୀନ କଥା, ସଙ୍ଗୀନ କଥା ନିଶ୍ଚିତ ଭାବେ ଅନ୍ତତଃ ଆମେ ଆଶା କରିବା ଯିଏ ସରକାରୀ ଦଳର ସେଠି ନେତୃତ୍ୱ ନେଉଛନ୍ତି ସିଏ ହୁଏତ ଇଣ୍ଟରଭ୍ୟୁ କରିବେ, ଯାହା ଆଶା ରଖୁଛନ୍ତି ଶ୍ରୀଯୁକ୍ତ ରବି ଦାସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ନାୟକ ଏବଂ ଶ୍ରୀଯୁକ୍ତ ଅନନ୍ତ ଦାସ ଏବଂ ଡକ୍ଟର ପ୍ରଫୁଲ୍ଲ ମାଝୀ ଆପଣଙ୍କର ଉପସ୍ଥିତି ପାଇଁ। ବିଧାନସଭାକୁ ମକେରି ଜୋକରି କରାଯାଉଛି କି, ନରସିଂହ କଥାରେ କେତେ ସତ୍ୟତା ରହିଛି? 82% ମତ ରହିଛି ଯେ ନରସିଂହଙ୍କ କଥାରେ ସତ୍ୟତା ରହିଛି, 7% ମତ ଯେ କୌଣସି ସତ୍ୟତା ନାହିଁ, ତେବେ 11% କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇନାହାନ୍ତି। ସମୟ ଶେଷ ହୋଇଛି, 9 PM ପ୍ରାଇମ୍ ଟାଇମ୍ କୁ ଏଇଠି ରଖୁଛୁ, ନମସ୍କାର।